लाइट लगी गई Patience is waning. Is this entertaining? My patience is waning. Is this entertaining? We can make it. बहुत कष्ट आज्ञा
ଆସିଲୁ ମିଠା ଖାଇକି ଆସିଲୁ ତ ନାଁଟା କହିଲୁ ଚିହ୍ନି ପାରିଲି ନାହିଁ ଚିହ୍ନି ପାରିଲନି ଆଜ୍ଞା ଚିହ୍ନି ପାରିଲି କହିବି ହଁ ଆଜ୍ଞା ଡିଉଟିରେ କୋଟି କୋଟି ଯାଇଲି ପାଖ ବଟି ଡିଉଟିରେ କୋଟି କୋଟି ଯାଇଲି ପାଖ ବଟି ଆଜ୍ଞା ବହୁତ କଷ୍ଟ କହିବି ଆଜ୍ଞା ଦୁଇ ପାଇ ବୁଝିଲେ ଆଜ୍ଞା এইଭଳିଆ ଆଜ୍ଞା ପୁରା ହେଇଯାଇଛି ବହୁତ କଷ୍ଟ ପଡୁଛି ନା ଆଜ୍ଞା କଣ କାମ କରୁଛି କହିବି ଆଜ୍ଞା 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 ପଛା ବୁଝା ସଫା କରୁଛି ଆଉ ବଛା ହଉଛି ମୋର କାମ ଜମା ଭଲ ଲାଗୁନି ଆଜ୍ଞା ଆଜ୍ଞା ଭଲ ଲାଗିବ କେମିତି ଘରଣୀ ନାଇଁ ନ ଘରୁଣି ନାଇଁ କୋଉଥିରେ ଆସିବ କହିବି ଆଜ୍ଞା ମହାରାଜା ଆଜ୍ଞା ମାଇ ବସ
भारी भाव नहीं बोले ना ये आ गुस्से पद आया खाली हां कोई कहलो आया गणेश राता हे मुते उदारी गो मते आया हां गणेश राता हे किते उदारी गो मते आया फेरी जी मुझे तेरा आया हां बोले में आया हां कहलो अरे आया कहलो ले व्यक्तिवार महत्व कोन आया हां ଆପଣ ଯୋଉ ଏତେ ରାତିରେ ଡାକିଲେ ବାକି ଆମର ଠିକି ହାଁ ମାମା ସବାଇ କର ଆଜ୍ଞା ହାଁ ଧୀରେ ଧୀରେ କରିଛି ହଁ ମା ମିଲେବି ହାଁ ଆଇ ମୁଁ କରୁନା ଛାଡିଲେ ହାଁ ଛାଡି ଛାଡି ଚାକିରି କଲୁ ବୋଲି ଆଉ ସାଇଡ୍ ଦେଲୁ ସବୁ ହଁ ଆଜ୍ଞା ଘରବାଲି ମାନେ କେହି ମଧ୍ୟ ଲଗେଇଲେ ସେମାନେ କହିଲେ ଡକେଇ ହଉ ନାହିଁ ଆଜ୍ଞା ମୋର ହଉ ନାହିଁ ହଉ ନାଇଁ ଏତେ ଟଙ୍କା ଆପଣ ଟିକେ ଟ୍ରାଏ କରନ୍ତୁ କାଳେ ହେଉ ହେଇଯିବ ଆରେ ତୋର ମୁଁ ଡାକିଲେ ନିହାତି ଆଜ୍ଞା ହାଁ ନିହାତି ନାଇଁ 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 ନିଜକୁ ନିଜେ ଡାକିଲେ ଠିକ ଆସିବ ନିଜୁଣା ନିଜେ ହଁ ମୋର ଆଉ ହବ ନାହିଁ ନାଇଁ ନାଇଁ ବଡ ଲୋକ ଡାକିଲେ କେମିତି ଆସିବେ ହଉଛି ଆଜିକାଲି ତ ଶୁଣିଥିଲି ହଁ ଆସରା ପର୍ବତି ଆସରା ପର୍ବତି ଚାହିଁ ବସି ଚାନ୍ତି ସବାଦି ଆମେ କରିବା ଦଣ୍ଡର ତାଙ୍କର ହଉ ନାହିଁ ମୋର ହେଇଗଲା ଆରେ ଶୁଇ ପଡିଥିବେ ଶୁଇ ପଡିଥିଲେ ସେଥିଲାଗି ମୁଁ ଆପଣଙ୍କୁ ଡକେଇଲି ଆପଣ ଟିକେ କର ବୋଲି ଡାକ ବୋଲି ନାଇଁ ନାଇଁ ତୋର ଫୋନଟା ଟିକେ ଧରେ ଫୋନଟା କୁଆଡେ ଦେଲ ଫୋନଟା এই সামনে তো ফোন কর লাইট লাগি গেছে হাড়ি মারি জানি না Hello.